ଶୋଇବା ପରେ ଆତ୍ମା କେଉଁଠାକୁ ଯାଇଥାଏ? ସ୍ୱପ୍ନ କି ମନୋବିଜ୍ଞାନ ସ୍ୱରୂପ ସେ ମନୁଷ୍ୟକୁ ବିଚିତ୍ର ଏବଂ ଅଦୃଶ୍ୟ ମନୋଭାବ ରହିଅଛି। ବୈଜ୍ଞାନିକ ଏବଂ ମନୁଷ୍ୟମାନଙ୍କ ମନରେ ଏବେ ବି ତାହା ଦ୍ୱାରା ବର୍ଣ୍ଣିତ କରାଯାଇ ପାରିନାହିଁ। ସ୍ୱପ୍ନ ଆଜି ବି ସନାକି ବା ସନ୍ଦେହ ରୂପକ ହୋଇଅଛି। ଅବଚେତନ ମନୋଭାବ ବି ଆଜି କି ଜାଣିପାରି ନାହାନ୍ତି। ଆପଣ ଏହି ଭିଡ଼ିଓରୁ କିଛି ବ୍ୟକ୍ତିକୁ ଭଲ ଏବଂ ମନଗଢ଼ା କାହାଣୀ ହୋଇପାରେ, କିନ୍ତୁ ଏହା ସତ୍ୟ। ସ୍ୱପ୍ନ କି ଦେବାର ମନ ଏବଂ ପ୍ରକୃତର ସ୍ୱପ୍ନ ବା ସତ୍ୟ ହୋଇଥାଏ। ମନୁଷ୍ୟ ଶୋଇଥିବା ସମୟରେ ଭବିଷ୍ୟତ ବା ବର୍ତ୍ତମାନର ସ୍ୱପ୍ନକୁ ହିଁ ଦେଖିଥାଏ। ସେହିପରି ଜାଣିବାକୁ ପଡ଼ିବ ଯେ ଗ୍ରୋ ଫାଷ୍ଟ ବିଜୟ ଚ୍ୟାନେଲକୁ ଆପଣଙ୍କୁ ଶୁଭେଚ୍ଛା ଏବଂ ନିବେଦନ। ନୈନଂ ଛିନ୍ଦନ୍ତି ପ୍ରାଣାନି ନୈନଂ ଦହୀତ ପାପକ ନ ଚେତନଂ କଲେନ୍ଦଂ ପ୍ରତ୍ୟାପ ନ ସତ୍ୟତି ମାରୁତଂ। ଏହି ଶ୍ଲୋକ ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଅର୍ଜୁନ, ଆତ୍ମାକୁ ଶସ୍ତ୍ର କାଟି ପାରିବ ନାହିଁ, ଅଗ୍ନି ଜଳାଇ ପାରିବ ନାହିଁ ବା ତାହାକୁ ବାୟୁ ଦ୍ୱାରା ଉଡ଼ାଇ ପାରିବ ନାହିଁ ବା ସେଥିରୁ ମଧ୍ୟ କେହି ମଣିଷ ଦୁଃଖ ହୋଇନଥାଏ। ଏହା ସଦା ଅଚଳ ଏବଂ ଅମର। ଆତ୍ମା ଅଚଳ ହେବାର ଅର୍ଥ ଏହା ସବୁ ଜାଗାରେ ବିଦ୍ୟମାନ। ତେଣୁ ଏହା ଗତି କରିବାର ଆବଶ୍ୟକ କ'ଣ ହୋଇଥାଏ? ଆତ୍ମା କି ଅଂଶ ସବୁ ପ୍ରାଣୀଙ୍କ ଭିତରେ ଥାଏ। ଯଦି ଆପଣ ଚିନ୍ତା କରୁଛନ୍ତି ଶୋଇବା ପରେ ଆମେ କେଉଁଠାକୁ ଚାଲି ଯାଇଥାଉ, କିନ୍ତୁ ଏହା ଭୁଲ ବା ଭ୍ରମ ଅଟେ। ଆପଣଙ୍କର ଆତ୍ମା କର୍ମ କିପରି ଅଚଳ ଭିତରେ ବନ୍ଦ ହୋଇ ରହିଯାଇଥିବାରୁ ଆପଣଙ୍କୁ ଜଣାଯାଏ ଯେ ଆତ୍ମା ସେ ଆପଣଙ୍କୁ ଅଲଗା ରହୁଅଛି, ପରନ୍ତୁ ଏହା କଦାପି ନୁହେଁ। ଏହି କର୍ମକୁ ଆପଣ ଭୁଲିଯାଇ ଏହା ଆତ୍ମା ଏବଂ ପରମାତ୍ମା ଅଂଶ ଅଟେ। ସବୁ ପ୍ରାଣୀଙ୍କ ଭିତରେ ପରମାତ୍ମା ହିଁ ବାସ କରିଥାଏ। ଏହାର ଅର୍ଥ ଯେ ଆପଣ ଶୋଇବା ମାତ୍ରେ ଆପଣଙ୍କର ଆତ୍ମା କେଉଁଠାକୁ ବି ଯାଇନଥାଏ। ଶୋଇବାର ଅର୍ଥ ଆପଣଙ୍କ ମନ ଚେତନ ଶୋଇଯାଏ, ତେବେ ଆପଣଙ୍କର ଚେତନ ମନ ଶୋଇଯାଇଥାଏ। ଚେତନ ମନ ଏହା ଯେ ଆପଣ ଚେତନ ମନ ମାଧ୍ୟମରେ ସେ ସବୁ କାର୍ଯ୍ୟ କରିଥାଉ। ଏହା ମନୁଷ୍ୟ ମନ କି ଜାଗ୍ରତ ଅବସ୍ଥାରେ ହୋଇଥାଏ। ଆମ ମନରେ ଆଚ୍ଛା ଏବଂ ବୁରା ଶବ୍ଦ ମନରେ ଆସେ, ଏହା ଚେତନ ମନ ମାଧ୍ୟମ ଦ୍ୱାରା ହୋଇଥାଏ। ଆମ୍ଭମାନଙ୍କର ଯେଉଁ ମନ ଶୋଇନଥାଏ, ଚେତନ ମନ ଯବି ଶୋଇଯାଇଥାଏ, ତାହା ଆମର ଚେତନ ମନ ଶୋଇଯାଇଥାଏ। ଆମର ଚେତନ ମନ ଶୋଇଯାଏ, ତେବେ ଆମର ବାହାର ବସ୍ତୁକୁ ଦେଖିବା ବା ଶୁଣିବା ବନ୍ଦ ହୋଇଯାଏ। ଆତ୍ମା କିଛି ବି କରିନଥାଏ। ଏହା ଏକ ଭୌତିକ। ଏହା କିଛି ଅଗ୍ନି ହୋଇନଥାଏ। ଯେବେ ଆମେ ନିର୍ଗୁଣ ବା ସତ୍ୟ କହିଥାଉ, ତାହା ଆତ୍ମା ହିଁ ହୋଇଥାଏ। ଯଦି ଆମେ ଶୋଇଯାଉ, ଆମର ଆତ୍ମା ଏବଂ ଚେତନ ମନ ମିଶି କ୍ରିୟାଶୀଳ ହୋଇଯାଇଥାଏ। ଏହାପରେ ଆମର ସ୍ୱପ୍ନ ଭିତରେ ହିଁ ହୋଇଯାଏ। ଏହିପରି ଆମ ମନରେ ପ୍ରଶ୍ନ ଆସେ ଯେ ଆମେ ଶୋଇବା ପରେ ଆମର ଆତ୍ମା କେଉଁଠାକୁ ଯାଇଥାଏ, କିନ୍ତୁ ଏହା ସତ୍ୟ ନୁହେଁ। ଏଥିରୁ ଆମେ ଆପଣଙ୍କୁ ଅଧିକ ଜଣାଇବା ଉଚିତ। ଅଚେତନ ମନ ବା ଚେତନ ମନ। ଅଚେତନ ମନ ଚେତନ ମନଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ। ଚେତନ ମନଠୁ ମଧ୍ୟ ଅଧିକ କାମ କରିଥାଏ। ଅଚେତନ ମନ ଭୂତ ଏବଂ ଭବିଷ୍ୟତ ଦେଖିପାରୁ। ମୃତ୍ୟୁ କି ପରେ ଆମର ଆତ୍ମା ଯାଇନଥାଏ, ଆମର ଅଚେତନ ମନ ହିଁ ଯାଇଥାଏ। ଶରୀର ଏକସାଥ ବା ଚେତନ ମନ ନଷ୍ଟ ହୋଇଯାଇଥାଏ, ପରନ୍ତୁ ଅଚେତନ ମନ ଏବଂ ଆଉ ଆତ୍ମା ଦୁଇଟି ଯୋଡ଼ି ହୋଇ ରହିଥାଏ, ଯାହାକୁ ଆମେ କର୍ମର ଫଳ କହିଥାଉ। ବାସ୍ତବରେ ଅଚେତନ ମନ ଏକ ସୂଚନାବୀ ବସ୍ତୁ ହୋଇଥାଏ ଏବଂ ଶୋଇବା ପରେ ମଧ୍ୟ ଆତ୍ମା ଏବଂ ଅଚେତନ ମନ ଦୁଇଟି ମିଶି ଯାଇଥାଏ। ତେଣୁ ଶୋଇବାକୁ ମଧ୍ୟ ମୃତ୍ୟୁର ଅର୍ଥ କୁହାଯାଏ। ଶୋଇବା ପରେ ଆମର ଆତ୍ମା ଏବଂ ଚେତନ ମନ ଦୁଇଟି ମିଶି ସ୍ୱପ୍ନରେ ଆସିଥାଏ
ଭୂତ ଏବଂ ଭବିଷ୍ୟତ ସ୍ୱପ୍ନ ଆକାରରେ ଦେଖାଯାଇଥାଏ। ଚେତନ ମନ ଏବଂ ଆତ୍ମା ଦୁଇଟି ମିଳି ଭବିଷ୍ୟତକୁ ନେଇଯାଇପାରେ, କାରଣ ଏହା ଏପରି ଶକ୍ତିଶାଳୀ ଥାଏ। ଆପଣ ସମ୍ମୁଖରେ ଏହି ପ୍ରଶ୍ନ ଉଠିଥାଏ, ଯେବେ ଆମେ ଶୋଇଥାଉ, ଆତ୍ମା ବା ଅଚେତନ ମନ ଭବିଷ୍ୟତକୁ ଭିତରେ ପ୍ରବେଶ କରିଥାଏ। ଏହାକୁ ଆମେ ସ୍ୱପ୍ନ ଭାବରେ ଦେଖିଥାଉ। ଏହିପରି ସ୍ୱପ୍ନ ଆମେ ଦେଖିଥାଉ ଯେପରି ଆମର ଅଚେତନ ମନ ଏବଂ ଆତ୍ମା ମିଶି ଗଲାପରେ ଆମେ ଭବିଷ୍ୟତର ସ୍ୱପ୍ନ ଦେଖିଥାଉ। ଆପଣଙ୍କୁ ଏହା ମଧ୍ୟ ଆପଣଙ୍କର ଆଭାସ ବା ଜ୍ଞାନ ମଧ୍ୟ କରିଥାଏ। କିଛି ବୁରା ହେବା ପୂର୍ବରୁ ଆପଣଙ୍କର ମନ ବିଚଳିତ ହୋଇଯାଏ। ଏହା ବି ଅଚେତନ ମନ ବା ସଂକେତ ହୋଇଥାଏ। ଆମର ଅଚେତନ ମନ ମନୁଷ୍ୟ ଭବିଷ୍ୟତ କିପରି ଆସିଥାଏ ତାହା ବର୍ଣ୍ଣନା କରିବା କଠିନ ହୋଇଥାଏ। ଅର୍ଥାତ୍ ଯାହା ଭିତର ଜଗତକୁ ଭିତରେ ଗଠିତ ହୋଇଥାଏ, ଏହା ପୂର୍ବରୁ ଆତ୍ମା ବା ଅଚେତନ ମନକୁ ଘଟିତ ହୋଇଥାଏ। ଆମ ସହିତ ପ୍ରଥମେ ସମ୍ମୁଖ ଜଗତ କି ଘଟଣା ଘଟିତ ହୋଇଥାଏ, ଏହାପରେ ଏହାର ଅସର ଭୌତିକ ଜଗତ କି ଉପରେ ପଡ଼ିଥାଏ। ଆମେ ଜାଣିଛୁ ଆତ୍ମା ଏବଂ ଆମକୁ ସହଯୋଗ କରିଥାଏ। ଏହାର ଅର୍ଥ ଭୂତକାଳ ଯାହା ଘଟିଥାଏ ବା ଘଟିସାରିଛି, ତାହା ଆମକୁ ପୁନର୍ବାର ସ୍ୱପ୍ନ ଆକାରରେ ଆସିଥାଏ। ତେଣୁ ଏଥିରୁ ଆମେ ଜାଣିପାରିଲୁ ଯେ ଆମେ ଶୋଇବା ମାତ୍ରେ ଆମର ଅଚେତନ ମନ ଗତିଶୀଳ ହୋଇଥାଏ, କିନ୍ତୁ ଆତ୍ମା ନୁହେଁ। ଏଥିରୁ ଆପଣ କିଛି ଶିକ୍ଷା ପାଇଥିବାରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ମାଧ୍ୟମରେ ଜଣାନ୍ତୁ। ଜୟ ଜୟ ସୀତାରାମ।